ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ପଞ୍ଚୁବିଶା ଜେଠିଠାରେ, ଯେଉଁଠାରେ ମତ୍ସ୍ୟଜୀବୀମାନେ ଏକ ପ୍ରକାର ଭୟଭୀତ ଅଛନ୍ତି। ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାକୁ କିପରି ସୁରକ୍ଷିତ ରଖିପାରିବେ ସେ ପ୍ରତି ମତ୍ସ୍ୟଜୀବୀମାନେ ଲାଗି ପଡ଼ିଛନ୍ତି। ବର୍ଷାର ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାର ଲାଗିଛି, ଯେହେତୁ ସମୁଦ୍ର କୂଳ ଅଛି ତେଣୁ ବର୍ଷା ମଧ୍ୟ ବଢ଼ିବାର ଲାଗିଛି। ଏଥିସହିତ ପ୍ରଶାସନ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ତହସିଲଦାର ମଧ୍ୟ ଆସି ସଚେତନ ମଧ୍ୟ ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ମତ୍ସ୍ୟଜୀବୀ ଯେ ଆଜ୍ଞା, ବର୍ଷାର ଧୀରେ ଧୀରେ ଆପଣ କେତେ ଭୟଭୀତ ଅଛନ୍ତି ଆପଣ ମତ୍ସ୍ୟଜୀବୀ? ଆମେ ତ ଇଏ ବର୍ଷା ପାଇଁ ବହୁତ ଭୟଭୀତ ରହିଛୁ, କାହିଁକି ନା ଇଏ ଧୀରେ ଧୀରେ ବର୍ତ୍ତମାନ ଜଳବାୟୁ ବଢ଼ି ଚାଲିଛି। ଯେମିତି ଆମର ଗତଥର ୟାସ ବାତ୍ୟା ଆସିଥିଲା, ସେ ଯେଉଁ କ୍ଷୟକ୍ଷତି କରିଦେଇଯାଇଛି ତାକୁ ମନେ ପଡ଼ିବା ବେଳକୁ ଆମର ଛାତି ଭିତରେ ଲହରି ପୁରା ଖେଳିଯାଉଛି। ସେଥିପାଇଁ ଆମେ ବହୁତ ଭୟଭୀତ ରହିଛୁ। ଆମ ପ୍ରଶାସନ କିଛି ଦୟାକରି ଆମକୁ କିଛି ସାହାଯ୍ୟ ଆକାରରେ କିଛି ସାହାଯ୍ୟ ଆମକୁ କିଛି ଦିଅନ୍ତୁ, କିଛି ସାହାଯ୍ୟ ଦିଅନ୍ତୁ, ଆମେ କେମିତି କ'ଣ କରିବୁ। ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ ୟାସ ବାତ୍ୟାରେ ସେ ଭୟଭୀତ ଅଛନ୍ତି, ଏଇ ଯେଉଁ ଜୱାଦର ପ୍ରକୋପ ଯେଉଁ ଆସୁଛି, ଆମ ସହିତ ମଧ୍ୟ ସିଧାସଳଖ ଆଉ ଜଣେ ଅଛନ୍ତି ଯେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା କ'ଣ କହିବେ, ଯେଉଁ ଗତଥରର ବାତ୍ୟା ଏ ବାତ୍ୟାକୁ ନେଇକି କେତେ ଭୟଭୀତ ଅଛନ୍ତି? ଗତଥର ଏସ ବାତ୍ୟାରେ ପ୍ରଶାସନ ଆମକୁ ଯେମିତି ସହଯୋଗ ସହାୟତା କରିଥିଲା, ଏ ବର୍ଷ ଯେଉଁ ଜୱାଦ ବାତ୍ୟା ଆସୁଛି ପ୍ରଶାସନ ସେଭଳି ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ସତର୍କ ବା ସୂଚନା ଜଣାଇ ନାହିଁ। ବିଭିନ୍ନ ଗଣମାଧ୍ୟମରୁ ଜାଣିକି ସୂଚନା ଆମେ ଯେତିକି ସଜାଗ ରହିଛୁ, ତଥାପି ଆମେ ଭୟଭୀତ ଅବସ୍ଥାରେ ରହିଛୁ। ସମସ୍ତେ ମତ୍ସ୍ୟଜୀବୀ ନିଜ ଡଙ୍ଗାକୁ କେମିତି ସୁରକ୍ଷିତ ରଖିବା ସେ ଦିଗରେ ସମସ୍ତେ ସମୁଦ୍ରକୂଳ ନଈ ପାଖରେ ଉପସ୍ଥିତ ରହିଛନ୍ତି। ଏଥିସହିତ ଧାନ ଚାଷର ଯେଉଁ କ୍ଷତି ହେଉଛି ତାକୁ କହିଲେ ବହିଲେ ନ ସରିବ, ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ଏସବୁ ଦିଗକୁ ଦୃଷ୍ଟି ରଖିକି ମତ୍ସ୍ୟଜୀବୀମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିପାରିବେ ସେ ଦିଗରେ ଅଧିକ ସଚେତନ ଦୃଷ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ମତ୍ସ୍ୟଜୀବୀମାନଙ୍କର ଅଭିଯୋଗ ରହିଛି ଯେ ପ୍ରଶାସନ ତରଫରୁ ତାଙ୍କୁ କେତେ ସହଯୋଗ କରାଯାଇନି। ଆମ ସହିତ ଅଛନ୍ତି ତହସିଲଦାର ମଧ୍ୟ ପହଞ୍ଚନ୍ତି ଜାଗା ଉପରେ। ଆଜ୍ଞା କ'ଣ କହିବେ ଯେ ମତ୍ସ୍ୟଜୀବୀମାନଙ୍କୁ କ'ଣ କେତେ ସତର୍କ କରାଯାଇଛି, କେତେ ସହଯୋଗ କରାଯାଇଛି? ଜିଲ୍ଲା ପ୍ରଶାସନ ତରଫରୁ ମାଇକ୍ ଯୋଗେ ଆମେ ଜଣାଇ ଦିଆହେଇଛି ଜିଲ୍ଲା ପ୍ରଶାସନ ତରଫରୁ। ତଥାପି ବର୍ତ୍ତମାନ ଦେଖାଯାଉଛି ଯେ ସକାଳେ ଯେମିତି ପାଣି ଥିଲା ମୁଁ ବୁଲୁଥିଲି, ପାଣି ବହୁତ କମିଯାଇଛି, ଏଇ ବର୍ଷା ଟିକିଏ ମାତ୍ରା ବଢ଼ିଛି। ତଥାପି ଆମେ ସଜାଗ ଅଛୁ, ଆମ ଷ୍ଟାଫ୍ମାନଙ୍କର ଛୁଟି କ୍ୟାନସଲ୍ କରିଛନ୍ତି କଲେକ୍ଟର ସାର୍, ତେଣୁ ଆମେ ସହଯୋଗ ଲୋକମାନେ ବି ଠିକ୍ ଇଏ ଅଛନ୍ତି। ଧାନଟା କିନ୍ତୁ ନଷ୍ଟ ହେବାର ଆଶଙ୍କା ଯାହା କରାହେଉଛି, ନହେଲେ ଆଉ ବିଶେଷ କ୍ଷତି ହେବାର ଜଣାଯାଉନାହିଁ। ଚାଷୀମାନଙ୍କ ପାଇଁ କ'ଣ ସତର୍କ କରାଯାଇଛି? ଚାଷୀମାନେ ଯେଉଁମାନେ ଧାନ କାଟିକି ବଜାର ଦେଇକି ରଖିଛନ୍ତି ତାଙ୍କୁ ଆମେ ପଲିଥିନ୍ ଯୋଗାଇ ଦେଉଛୁ, କିନ୍ତୁ ଯେଉଁମାନେ ଫାଙ୍କାରେ ରହିଛି ଧାନ କଟା ହେଇନି ତାଙ୍କ ପ୍ରତି କିଛି କରିହେଉନି, ଧାନ ବର୍ଷା ଛାଡ଼ିଲା ପରେ ଯାହା କରାଯିବ ଆଉ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, କିନ୍ତୁ ମତ୍ସ୍ୟଜୀବୀମାନଙ୍କର କହିବା କଥା ଯେ ସେମାନଙ୍କୁ କୌଣସି ପ୍ରକାର ସହଯୋଗ ପ୍ରଶାସନ ତରଫରୁ କରାଯାଇନି। ଆଜ୍ଞା ଆପଣ ମଧ୍ୟ ଅଛନ୍ତି ମତ୍ସ୍ୟଜୀବୀ, ଆପଣ କେତେ ଡଙ୍ଗାକୁ କେମିତି ଭାବରେ ସୁରକ୍ଷିତ ରଖିଛନ୍ତି ବର୍ତ୍ତମାନ? ମୁଁ ଅର୍ଗସ ମିଡ଼ିଆକୁ ଧନ୍ୟବାଦ ଦେବି, ସେ ପଞ୍ଚବିଶା ଜେଠରେ ଆସିକି ପହଞ୍ଚନ୍ତି। ଆଉ ବର୍ତ୍ତମାନ ଯେଉଁ ପବନ ବର୍ଷା ଜୋରରେ ହେଉଛି, ଭାରି ଭୟଭୀତ ଅବସ୍ଥାରେ ଏପଟ ସାଧାରଣ ଲୋକମାନେ ଅଛନ୍ତି। ୟେସ୍ ବାତ୍ୟା ଆଗଥରେ ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା ଏଥର ବହୁତ କ୍ଷୟକ୍ଷତି କରିଥିଲା, ଲୋକମାନେ ସେହି ଭୟରେ ଇଏ ବାତ୍ୟାର ଭୟକୁ ନେଇକି ସେମାନେ ବହୁତ ବିବ୍ରତ ଅବସ୍ଥାରେ ଅଛନ୍ତି। ଆର୍ଥର ଯେଉଁ ସରକାର ଯେଉଁ ସହାୟତା ହେଉଛି କରିଥିଲେ ୟେସ୍ ବାତ୍ୟା ପାଇଁ, ବର୍ତ୍ତମାନ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ସେମାନେ ଆସିକି ଆମର ଏଇ ବାତ୍ୟାରେ ହେଉଛି ସହଯୋଗ କରନ୍ତୁ। ଆଉ ଲୋକମାନେ ଏଠାରେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ଡଙ୍ଗା ଫଙ୍ଗା ସବୁ ଉପରକୁ ନେଇ ଆସୁଛନ୍ତି, ଜାଲ ସବୁ କାଢ଼ି ଦେଇଛନ୍ତି। ତାପରେ ବର୍ତ୍ତମାନ ଚାଷ ଜମି ଯେଉଁ ପରିସ୍ଥିତିରେ ରହିଛି, ବର୍ତ୍ତମାନ ଲୋକ ସାଧାରଣ ଗରିବ ଲୋକମାନେ ବର୍ତ୍ତମାନ ସେ ଧାନ ଚାଷକୁ ଆୟତ କରିପାରୁନାହାନ୍ତି, ସେମାନେ ଯାହା ଯେତିକି ପାରିଛନ୍ତି କରିଛନ୍ତି। ଆଉ ବର୍ତ୍ତମାନ ସଂଘ ମାଧ୍ୟମରେ ବର୍ତ୍ତମାନ ଆମର ଡଙ୍ଗାର ସଂଘ ମାଲିକମାନେ ଏକତ୍ରିତ ହୋଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ତିନି ଦିନ ପୂର୍ବରୁ ଆମର ଫିସରୀ ଡିପାର୍ଟମେଣ୍ଟର ହେଉଛି FPO ଆସିକି ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ବାତ୍ୟା ଜୱାଦ ପାଇଁ ସେ ଭୟଭୀତ ଅଛନ୍ତି ଏବଂ ମତ୍ସ୍ୟଜୀବୀମାନେ ତିନି ଦିନ ପୂର୍ବରୁ ସମୁଦ୍ରକୁ ମାଛ ମାରିବାକୁ ଯାଉନାହାନ୍ତି ଏବଂ କ'ଣ ଜୱାଦର ପ୍ରଭାବ କେତେ ପଡ଼ୁଛି, ଆମେ ଯାହା ଆମେ ବାଲେଶ୍ୱର ପଞ୍ଚବିଶା ଜେଠିରୁ ଅପଡ଼େଟ୍ ଦେଉଥିଲୁ ଯେ ବର୍ଷାର ପରିମାଣ ବର୍ତ୍ତମାନ ବଢ଼ୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାର ଲାଗିଛି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗାଧର ସାହୁ, ଅର୍ଗସ।